କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ପଲ୍ଲବୀ ଦେବୀ ମହିଳା ମହାବିଦ୍ୟାଳୟରେ ରଜତ ଜୟନ୍ତୀ ସମାରୋହ ଅନୁଷ୍ଠିତ ହୋଇଯାଇଛି। କଲେଜର ଅଧ୍ୟକ୍ଷା ନିବେଦିତା ଦାସଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ସ୍ଥାନୀୟ ବିଧାୟକ ପ୍ରତାପ ଜେନା, ମୁଖ୍ୟ ବକ୍ତା ଦିବ୍ୟଶଙ୍କର ମିଶ୍ର, ସମ୍ମାନିତ ଅତିଥି କଟକ ସଦର ବିଧାୟକ ଚନ୍ଦ୍ରସାରଥୀ ବେହେରା, ଡିଗ୍ରୀ କଲେଜର ଅଧ୍ୟକ୍ଷା ଡକ୍ଟର ପୁଷ୍ପିତା ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏହା ସହିତ ଆଜିର ସମାଜରେ ନାରୀ ଶିକ୍ଷାର ଗୁରୁତ୍ୱ ଉପରେ ମତ ପ୍ରକାଶ କରିଥିଲେ। ଏଥିସହିତ କଲେଜରେ ପାର୍କର ଉଦ୍ଘାଟନ ଏବଂ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା। ମୋ ନାଁ ଗାୟତ୍ରୀ ବିଶ୍ୱାଳ, ମୁଁ ବଲ୍ଲଭୀ ଦେବୀ କଲେଜରେ ପଢ଼ୁଛି, ପ୍ଲସ୍ ଥ୍ରୀ ସେକେଣ୍ଡ ଇୟର୍ ପଢ଼ୁଛି। ଆମ କଲେଜରେ ଏଇଟା ହେଉଛି 25 ବର୍ଷ ସିଲଭର୍ ଜୁବୁଲି, କାରଣ ଏଇ ବର୍ଷ ପର୍ଯ୍ୟନ୍ତ ଯେତେ ପିଲା ପାଠ ପଢ଼ି ଆସନ୍ତି ସମସ୍ତଙ୍କୁ ଏଠି ଇନଭାଇଟ୍ କରାଯାଇଛି। ସମସ୍ତେ ଏଠି ବହୁତ ଭଲ ଆଟେଣ୍ଡ କରିଛନ୍ତି, ଆଉ ଯେତେ ପିଲା ବି ଏଠି ଅଛନ୍ତି ସମସ୍ତେ କୋଅପରେଟ୍ କରିଛନ୍ତି। ପାର୍କ ବି ଏ ବର୍ଷ ମନ୍ତ୍ରୀ ଆମକୁ ବହୁତ ପଇସା ଦେଇଥିଲେ, ବହୁତ ପିଲାମାନଙ୍କ ପାଇଁ ପାର୍କ କ୍ୟାଣ୍ଟିନ୍ ସବୁର ବ୍ୟବସ୍ଥା ହୋଇଛି। ବହୁତ ଭଲ ଲାଗୁଛି ପାର୍କ ହେଇଛି, ଆଉ ବି ବହୁତ ଖରାପ ଲାଗୁଛି କି ଆମର ଏ ବର୍ଷ ଲାଷ୍ଟ ଇୟର୍, ତ ଆମେ ଏନ୍ଜୟ କରିପାରିବୁନି। ଉତ୍ସବରେ କଲେଜର ଛାତ୍ରୀ, ଅଧ୍ୟାପକ, ଅଧ୍ୟାପିକା ଏବଂ ସ୍ଥାନୀୟ ଅଞ୍ଚଳର ବହୁ ଜନସାଧାରଣ ଯୋଗ ଦେଇଥିଲେ। 1992ରେ ସ୍ଥାପିତ ହୋଇଥିଲା, ସ୍ୱର୍ଗତ କାଳନ୍ଦୀ ବେହେରା ଏହା ପ୍ରତିଷ୍ଠା କରିଥିଲେ। ସେତେବେଳେ ଖୁବ୍ କମ୍ ପିଲା ଥିଲେ, ବର୍ତ୍ତମାନ ତ ମାନେ 1300 ପିଲା ହେଇଗଲେ। କିରତ କୁମାର ପଣ୍ଡା କଲେଜ ତ ଯେତେବେଳେ ଆରମ୍ଭ ହେଇଥିଲା 1992 ମସିହାରେ, ଯେତେବେଳେ ପ୍ରଫେସର କାଳନ୍ଦୀ ବେଳୁ ଥିଲେ ସେତେବେଳକୁ ଆମେ କଲେଜରେ ଅଛୁ। ଆଉ ଏ କଲେଜ ଯେତେବେଳେ ଆରମ୍ଭ, ବଲ୍ଲଭୀ ଦେବୀ ଯେତେବେଳେ ଥିଲେ ବଞ୍ଚିଥିଲେ, ପ୍ରଥମେ ଯେତେବେଳେ କଲେଜ ଆରମ୍ଭ ହେଲା କାଳନ୍ଦୀବାବୁକୁ ଆମେ ଫାଷ୍ଟ ଭେଟିଥିଲୁ। ଆମର ନୀଳମଣି ମହାନ୍ତି ଯିଏ ଆମର ଶିକ୍ଷକ ଥିଲେ, ସିଏ ଯେତେବେଳେ ଥିଲେ ସେତେବେଳେ ଆରମ୍ଭ ହୋଇଥିଲା, କାଳନ୍ଦୀବାବୁ ଆରମ୍ଭ କରିଥିଲେ, ଆମେ ସେତେବେଳେ ଥିଲୁ। ସେ ତ କାଳନ୍ଦୀବାବୁଙ୍କର ମା ନାଁରେ ହେଇଛି, ସେ ବଲ୍ଲଭୀ ଦେବୀ, ସେ ତାଙ୍କ ନାଁରେ ଆରମ୍ଭ ପ୍ରଥମେ ହୋଇଥିଲେ। ପ୍ରୋଗ୍ରାମ ତ କହିବାକୁ ଗଲେ ବହୁତ, ମାନେ ସବୁ ପ୍ରୋଗ୍ରାମ ଠାରୁ ଆଜିର ପ୍ରୋଗ୍ରାମ ବହୁତ ଭଲ ହେଇଛି, ଯାହାକି ଆମର ମୁଖ୍ୟ ଅତିଥି ପ୍ରତାପ ଜେନା ଅଛନ୍ତି, ଆଉ ଅତିଥିମାନେ ବି ଅଛନ୍ତି, ଯାହାକି ଆମର ଯେତେ ପିଲାମାନେ ଅଛନ୍ତି ସମସ୍ତେ ବି ବହୁତ ଖୁସି ଆଉ ଇଏ କରୁଛନ୍ତି, ଆଉ ମ୍ୟାଡ଼ାମମାନେ ବି ସମସ୍ତେ ମ୍ୟାଡ଼ାମମାନେ ବହୁତ ଭଲ। ଆଉ ନିଶ୍ଚିନ୍ତ କୋଇଲରୁ ପତିତ ପାବନ ରାଉତଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।